সম্মেলনজনকু ষড়যন্ত্র ভাবে হত্যা করাইছে এবং এতে ডিএফও এবং রুষিয়া এবং আইআইসি মমতা পণ্ডাঙ্কর সম্পৃক্ত রয়েছে এবং তাঙ্ক বহু বিদ্যাভারতী মধ্যে সম্পৃক্ত রয়েছে। আসন্ত তাঙ্ক সব সিধা সড়ক বুঝিবা সম্মেলনজনক বাপাঙ্ক সহ অনেক যে এসপি আজ ক্লিন চিট দিয়েছেন যে এতে ডিএফও এবং রুষিয়া এবং মমতা পণ্ডাঙ্কর সম্পৃক্তি নাই সে নেই কোণ কৌছেন সিধা সড়ক তাঙ্ক বাপাঙ্ক পচারি বুঝিয়া। আজ্ঞা যে আপনার অভিযোগ করুলে আপনার পুঁক হত্যা পছরে ডিএফও এবং রুষেয়া এবং মমতা পণ্ডাজী আইএস অনেক তাঁর সম্পৃক্তি লা কিন্তু আজ এসপি তা খণ্ডন করছেন ক্লিন চিট দিয়েছেন তাঁর কোনো সম্পৃক্তি নাই কোণ কহবে আপনার ଦେଖି ଏସ୍ପି ଦେଇଛନ୍ତି କ'ଣ ଦେଇଛନ୍ତି ସେଇଟା ଆମେ ଜାଣିନାହୁଁ, ଟିଭି ନ୍ୟୁଜ୍ କହୁଛି। ଆମେ ଯେଉଁ ଏଫ୍ଆଇଆର୍ ଯେଉଁ ଦେଇଥିଲୁ ସେଠାର ହତ୍ୟା ଷଡ଼ଯନ୍ତ୍ର ଆଉ କ'ଣ ଚିନ୍ତା ଇଏ 320 120B ଆଉ 141 ହତ୍ୟା ଷଡ଼ଯନ୍ତ୍ରରେ 3 ଜଣ ବୋହୂ ରୁଷିଆ ଦିଅ ଫୁଙ୍କା ସେମାନେ କ'ଣ ଦେଇଛନ୍ତି ସେଟା ଆମର କିଛି ନାହିଁ। ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳିବା ଦରକାର, ଆମର ବି ବିଶ୍ୱାସ ଅଛି ନ୍ୟାୟ ଉପରେ। ପୋଲିସ କ'ଣ କରୁଛନ୍ତି ଦେଖିବା, ତାପରେ ନହେଲେ ଆମେ ଉପରକୁ ଯିବା। ଦେଖନ୍ତୁ ଆପଣ ଏଇ କଥା ହିଁ ବିଶ୍ୱାସରେ 11 ଦିନ ବିତି ଗଲାଣି କିନ୍ତୁ ଆପଣ ବିଶ୍ୱାସ ରଖିଥିଲେ ଯେ ଆପଣଙ୍କୁ ନ୍ୟାୟ ମିଳିବ କିନ୍ତୁ ଆଜି ଏସ୍ପି କ୍ଲିନ୍ ଚିଟ୍ ଦେଲେ ଯେ ଡିଏଫ୍ ଏବଂ ରୁଷିଆ ଏବଂ ଯଦି କ'ଣ ସମ୍ପୃକ୍ତି ନାହିଁ କ'ଣ କହିବେ? ଯଦି ଏସ୍ପି କ୍ଲିନ୍ ଚିଟ୍ ଦେଲେ ତାହେଲେ ଏ ଯେଉଁ ଏଫ୍ଆଇଆର୍ ଦେଖୁ 320 ଆଉ 120B 141 କ'ଣ ପାଇଁ ଲଗା ହେଇଥିଲା? ତେଣୁ ଏସ୍ପି ଏହାର ଉତ୍ତର ଦେବେ, ସେ ତାକୁ କ୍ଲିନ୍ ଦେଖିଲେ ସେ ତାଙ୍କର ତଦାରଖ ଦେଖନ୍ତୁ ଆମେ ଉପରେ ଲାଗିବୁ। ଆପଣ ଭାବୁଛନ୍ତି ତଦନ୍ତ ପ୍ରକ୍ରିୟା ସଠିକ୍ ହେଇଛି ବୋଲି? ସଠିକ୍ କେମିତି ହେଲା? ଏଇ ଯେଉଁ ଦେଖୁଛନ୍ତି ଗୋଟେ ଦିନ ଆଜି 10 ଦିନ ହେଲା ଡିଏଫ୍ କୁଆଡ଼େ ନା ଥିଲା, ସେ ଆଜି ଆସିଲା, ତାକୁ କ'ଣ ପଚରା ଉଚରା କଲେ ତାକୁ କ୍ଲିନ୍ ଚିଟ୍ ଏସ୍ପି ଦେଲେ? ତାଙ୍କର ଏସ୍ପି ଜାଣିଥିବେ, ଆପଣ ଆମେ ଏସ୍ପିଙ୍କ ବିରୁଦ୍ଧରେ ଯିବା। ଏସ୍ପିଙ୍କ ବିରୁଦ୍ଧରେ ଭରସା ରଖିଥିଲେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଆପଣଙ୍କୁ ନ୍ୟାୟ ଦେବେ ବୋଲି କିନ୍ତୁ ଆଜି ଆପଣ ନ୍ୟାୟ ପାଇଲେନି। ନ୍ୟାୟ ପାଇଲେ ଆମେ ଆଉ ଅପେକ୍ଷା କରୁଛୁ, ଦେଖିବା କ୍ରାଇମବ୍ରାଞ୍ଚ ଜାଣି ଆମେ ସୋମବାର ଦିନ ଡିଜିଙ୍କୁ ଦେଖା କରିବୁ, ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଆମେ ଦରକାର ପଡ଼ିଲେ ହାଇକୋର୍ଟ କରିବୁ, ଉପରକୁ ଯିବୁ, ସେ ତାଙ୍କର କ'ଣ ଆପଣ ଭାବୁଛନ୍ତି କି ଡିଏଫ୍ ଉପରିସ୍ଥ ଅଧିକାରୀ ବୋଲି ତାଙ୍କୁ ଘଣ୍ଟଗୁଡ଼ା ଆଉ ନହେଲେ 10 ଦିନ ହେଲା ସେ ଫେରାର ଥିଲା, ଆଜି ଆସିଲା ହଠାତ୍ କ୍ଲିନ୍ ଚିଟ୍ ଦେଇଦେଲେ ତାଙ୍କୁ କିଏ ଘଣ୍ଟ ଗୋଡ଼ ଚୋରି ହେବ? ସେ ବଡ଼ ବଡ଼ିଆ କିଏ ଘଣ୍ଟ ଘୋଡ଼ଉଛୁ, ଯିଏ ଘୋଡ଼ନ୍ତୁ ଆଇନ ଆମେ ଦେଖୁ, ଅପେକ୍ଷା କରୁଛୁ ଦେଖିବା କ'ଣ ହେଉଛି। କ'ଣ ୟା ପରେ ଆପଣ କ'ଣ ପଦକ୍ଷେପ ନେବେ? ଘଟଗର ନେବା, ଆମେ ହାଇକୋର୍ଟ କରିବୁ, ପ୍ଲସ୍ ଆମେ ସିବିଆଇ ଇନକ୍ୱାରୀ କରିବା ପାଇଁ ଦେବୁ। ଆମେ ନ୍ୟାୟ ଲଢ଼ିବୁ, ଆମକୁ ନ୍ୟାୟ ଦରକାର। ତାଙ୍କର କିଏ ଚିଲ୍ଡ୍ରେନ୍ ଦେଲା, ଏସ୍ପି ଦେଲା କି କଲେକ୍ଟର ଦେଲା କି ସେକ୍ରେଟେରୀ ଦେଲା କି ଗଭର୍ଣ୍ଣମେଣ୍ଟ ଦେଲା, ସେ ଜାଗାରେ ଆମର ଯାହା ସେ ନାହିଁ। ଆମେ କିନ୍ତୁ ହାଇକୋର୍ଟ କରିବୁ ନ୍ୟାୟ ପାଇଁ, ଭିଜିଲାନ୍ସ ଇଏ ସିବିଆଇକୁ ତଦନ୍ତ କରିବା ପାଇଁ ବି ଆମେ ଲାଗିବୁ। ଏହା ଘଟଣାକୁ 11 ଦିନ ପରେ ଯେଉଁ ଆଜି ତଦନ୍ତ ପରିସରକୁ ଡିଏଫ୍ଙ୍କୁ ଆଣିଲେ, ଆପଣ ଭାବୁଛନ୍ତି ତାଙ୍କୁ ସମୟ ଦିଆଗଲା ଯେ ସେମାନେ ପ୍ରମାଣ ନଷ୍ଟ କଲେ? ପୋଲିସ ବାଲା ଆମେ ଯାଇଥିଲୁ 16 ତାରିଖ, ସେଠି ସାଇଣ୍ଟିଫିକ୍ ଦଳ ଆଉ ପୋଲିସ ବାଲା ଦେଖିଲେ ସେ ଘର କିଛି ନାହିଁ, ଏଇଟା ଘଟଣାସ୍ଥଳ ନୁହେଁ। ଆଜି କ୍ରାଇମବ୍ରାଞ୍ଚ କହୁଛି ଯେ ହଁ ଘଟଣାସ୍ଥଳ ଏଇଟା, ତାଙ୍କର ଆଇନ କ'ଣ କରୁଛନ୍ତି ସେଇଟା କରନ୍ତୁ। ଆମ ଆଇନ ଆମେ ଯିବା, ଆମର ବି ଆଇନ ଅଛି, ଆମେ ଦେଖିବା। ଆପଣ ଯାହା ଅଭିଯୋଗ କରିଥିଲେ ସେଦିନ 12 ତାରିଖ ଘଟଣା ପରେ ସେ ରୁମ୍ର ଚାବି ପୋଲିସ ପାଖକୁ ନେଇଥିଲେ ଏବଂ ପୋଲିସ ଡିଏଫ୍ଙ୍କୁ ଦେଇଦେଇଥିଲେ, ସେଠି ସେମାନେ ଚକ୍ରାନ୍ତ ଷଡ଼ଯନ୍ତ୍ର, ଏଠାରେ ପୋଲିସ ଆଉ ଡିଏଫ୍ ସେମାନେ ଷଡ଼ଯନ୍ତ୍ର କରିବା କରୁଛନ୍ତି। ଜଣେ 12 ତାରିଖ ମଲା, 12 ତାରିଖ 17 ତାରିଖ ଚାବିକାଠି ରହିଲା ଡିଏଫ୍ ପାଖରେ, ସେମାନେ ପ୍ରମାଣ ନଷ୍ଟ କରୁଛନ୍ତି, ଏଟା ତାକୁ ସହି ହେଉଛି। ମନୋଜ ଆଉ ଏକ ପ୍ରଶ୍ନ ପଚାରନ୍ତୁ, ଏବେ ରିସେଣ୍ଟଲି ଯୋଉ ଚିଠି ସାମ୍ନାକୁ ଆସିଛି, ଆଜି ସକାଳେ ସୌମ୍ୟଙ୍କର ଆଉ ଏକ ଚିଠି ମଧ୍ୟ ହାତରେ ଲାଗିଛି। ଗୋଟେ ପକ୍ଷରେ ବିଦ୍ୟାଭାରତୀ କହିଥିଲେ ଯେ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଅଛି ଏବଂ ଯୋଉ ଚିଠି ହସ୍ତଗତ ହୋଇଛି ସେ ଚିଠିରେ ସ୍ପଷ୍ଟ ଭାବରେ ସୌମ୍ୟରଞ୍ଜନ ଲେଖିଛନ୍ତି ଯେ ଚାକିରି ଛାଡ଼ିବାକୁ ପ୍ରସ୍ତୁତ କିନ୍ତୁ ସ୍ତ୍ରୀଙ୍କ ପାଖରେ ପାଦ ତଳେ ଚାକର ହୋଇ ରହିବାକୁ ସେ ପ୍ରସ୍ତୁତ ଅଛନ୍ତି। ଏ କଥାକୁ କେମିତି ଗ୍ରହଣ କରନ୍ତି ତାଙ୍କ ପରିବାର ଲୋକ? ଦେଖନ୍ତୁ, ଆପଣଙ୍କ ବହୁ ବିଦ୍ୟାଭାରତୀ ଯାହା ଆପଣ ପୁଅଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ସେ ଅନ୍ୟ ଝିଅ ସହିତ ସମ୍ପର୍କରେ ଥିଲେ, କିନ୍ତୁ ଆପଣଙ୍କ ପୁଅଙ୍କର ଯେଉଁ ଚିଠି ମିଳିଛି ଯେ ସେ ବିଦ୍ୟାଭାରତୀ ବହୁ ମାତ୍ରାରେ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ଚାକିରି ଛାଡ଼ିଲେ ତାଙ୍କୁ ପାଦ ତଳେ ରହିବା କଥା କହୁଥିଲେ, ସେ ନେଇ କ'ଣ କହିବେ? ପୋଲିସ ପାଖରେ ଥିଲା, ଆମେ ଟିଭିରୁ ଶୁଣୁଛୁ, କ'ଣ କହିବେ? କ'ଣ କହିବେ? ବହୁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ନା? ହଁ, ବହୁ ମିଥ୍ୟା ଆଣୁଛନ୍ତି ସେ ମରଡ଼ କେସରେ ମରଡ଼ ସମ୍ପୃକ୍ତ ନୁହେଁ। ସେ କାହିଁକି ଏଠିକି ଆସିଲାନି, କାହିଁକି ଏଠିକି ଆସିଲାନି? ତାପରେ ପାଖରେ ହେଉଛି ବିଶାଖପାଟଣା ଭାଇଜାଗ ମେଡ଼ିକାଲ ଥିଲା, ସେଠିକି ନ ନେଇକି ଇଏ ବରହମପୁର କଟକ କ'ଣ ପାଇଁ ଆଣିଲେ? ଏଇଟା ଚକ୍ରାନ୍ତ କରାହେଇଛି, ଆମେ ନିଶ୍ଚିତ ହାଇକୋର୍ଟ କରିବୁ, ଯାହା ହେବ ଦେଖା। ଦେଖନ୍ତୁ ସ୍ମୃତି, ଯାହା ସୌମ୍ୟଙ୍କ ବାପା କହୁଥିଲେ ଯେ ସେ ଉପରିସ୍ଥ ଆଇନର ଆଶ୍ରୟ ନେବେ ଏବଂ ହାଇକୋର୍ଟ କରିବେ।